ହେଉଛି ଅଶୋକ। ମୁଁ ଆଜି ଆପଣମାନଙ୍କୁ ଯେଉଁ ଘଟଣାଟି କହିବାକୁ ଯାଉଅଛି ତାହା ମୋ ଦାଦାଙ୍କ ସହ ଘଟିଥିବା ଏକ ସତ ଘଟଣା। ମୁଁ ଆପଣଙ୍କୁ ଚେଷ୍ଟା କରିବି ତାଙ୍କ ଜାଗାରେ ରହି ଏ ଘଟଣାଟି କହିବା ପାଇଁ। ମୁଁ ମୋ ଜୀବନରେ ଭୂତପ୍ରେତମାନଙ୍କ କଥାକୁ ବିଶ୍ୱାସ କରେନି, କିନ୍ତୁ ସେ ଆମ୍ବୁଲାନ୍ସ ଡ୍ରାଇଭରର ଚାକିରି କଲା ପରଠାରୁ ମୁଁ ଏତିକି ଜାଣିଲି କିଛି ଅଦୃଶ୍ୟ ଶକ୍ତି ରହିଅଛି। ସେଦିନ ରାତି ପ୍ରାୟ 9ଟା ହୋଇଅଛି। ଗୋଟିଏ କଲ୍ ଆସିଲା। ଜଣେ ବୟସ୍କ ମହିଳା କଲ୍ରେ ଥିଲେ। ସେ କ'ଣ କହିବାକୁ ଚାହୁଁଥିଲେ ମୁଁ କିଛି ବୁଝିପାରିଲିନି, କିନ୍ତୁ ସେ ଗୋଟେ ଜାଗାର ନାଁ କହିଲେ, ଯାହାକି ଆମ ଘରଠାରୁ 8 କିଲୋମିଟର ଦୂରରେ। ମୁଁ ସାଙ୍ଗେ ସାଙ୍ଗେ ମୋ ଗାଡ଼ି ଧରି ସେ ଜାଗାକୁ ବାହାରିଲି। କିଛି ସମୟ ପରେ ସେ କହିଥିବା ଜାଗାକୁ ମୁଁ ପହଞ୍ଚିଗଲି, କିନ୍ତୁ ସେଠାରେ କେହି ଲୋକ ମଧ୍ୟ ନଥିଲେ। ମୁଁ କିଛି ସମୟ ସେଠାରେ ଠିଆ ହେଲି, କାହାର ଅପେକ୍ଷା କଲି, କିନ୍ତୁ କେହି ମଧ୍ୟ ଆସିଲେନି। ମୁଁ ଭାବିଲି ବୋଧହୁଏ ମୋ ସହ କିଏ ମଜା କରୁଅଛି। ମୁଁ ମୋ ଗାଡ଼ି ଧରି ବାହାରିଲି। କିଛି ବାଟ ପରେ ଗୋଟିଏ ଗଛ ପାଖରେ ଗୋଟିଏ ଗାଡ଼ି ବାଡ଼େଇ ହୋଇଥିବାର ମୁଁ ଦେଖିଲି। ମୁଁ ସେ କାର୍ ପାଖକୁ ଯାଇ ଦେଖିଲି ଜଣେ ମହିଳା ସେ କାର୍ରେ କ୍ଷତ ଅବସ୍ଥାରେ ଥିଲେ। ମୁଁ ତାଙ୍କୁ ମୋ ଗାଡ଼ିରେ ବସାଇ ପାଖ ହସ୍ପିଟାଲକୁ ବାହାରିଲି। କିଛି ସମୟ ପରେ ଆମ୍ବୁଲାନ୍ସ ଗାଡ଼ିରେ ଗୋଟିଏ ଛୋଟ ୱିଣ୍ଡୋ ମଧ୍ୟ ରହିଥାଏ, ଯେଉଁ ମାଧ୍ୟମରେ କି ତୁମେ ପଛ ଲୋକମାନଙ୍କ ସହିତ କଥା ହୋଇପାରିବ। ଏବଂ ସେ ୱିଣ୍ଡୋଟିକୁ ମାରିଲେ। ମୁଁ ତାଙ୍କୁ କହିଲି, ମାଉସୀ ଏବେ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲରେ ପହଞ୍ଚିବା। ସେ କିଛି ପ୍ରତି ଉତ୍ତର ଦେଲେ ନାହିଁ। କିଛି ସମୟ ଗଲା, ସେ ଆଉ ଥରେ ସେ ଡୋରଟିକୁ ମାରିଲେ। ମୁଁ କିଛି ଧ୍ୟାନ ଦେଲି ନାହିଁ ଏବଂ ଶୀଘ୍ର ଗାଡ଼ିଟିକୁ ହସ୍ପିଟାଲ ପାଖକୁ ନେବା ପାଇଁ ଚେଷ୍ଟା କରୁଥିଲେ। କିଛି ସମୟ ପରେ ସେ ଡୋରଟିକୁ ବାରମ୍ବାର ମାରିବାକୁ ଲାଗିଲେ। ମୋତେ ଟିକେ ଡର ଲାଗିଲା, କିନ୍ତୁ ମୁଁ ତାଙ୍କୁ କହିଲି ଯେ ମାଉସୀ, କାହିଁ ଡୋରଟିକୁ ବାରମ୍ବାର ମାରୁଛନ୍ତି? ମୋତେ ଗାଡ଼ି ଚଲାଇବା ପାଇଁ ଅସୁବିଧା ହେଉଛି। ସେ ଏବେ ମଧ୍ୟ କିଛି କହିଲେ ନାହିଁ। ହସ୍ପିଟାଲରେ ପହଞ୍ଚିବାକୁ ପ୍ରାୟ 1-2 କିଲୋମିଟର ରହିଥିଲା। ସେ ତାଙ୍କ ପାଟିକୁ ଆସ୍ତେ କରି ଖୋଲି କହିଲେ, ମୋ ପୁଅ କାହିଁ? ସେ ମୋ ପୁଅକୁ ମାରିଦେବ। ମୁଁ ଏହା ଶୁଣି ଟିକେ ଆଶ୍ଚର୍ଯ୍ୟ ହେଲି, କିନ୍ତୁ ତାଙ୍କୁ କିଛି କହିଲି ନାହିଁ, କାରଣ ହସ୍ପିଟାଲ ଏବେ ସାଙ୍ଗେ ସାଙ୍ଗେ ଆସିବ। ମୁଁ ହସ୍ପିଟାଲରେ ପହଞ୍ଚିଲି। ମୋ ଗାଡ଼ି ଦେଖି ଡକ୍ଟର ଆଉ ନର୍ସ ମୋ ଗାଡ଼ି ପାଖକୁ ଆସିଲେ ଏବଂ ଡକ୍ଟର ସେ ମହିଳା ଜଣକୁ ଚେକ୍ କରିବାକୁ ଲାଗିଲେ। ଏବଂ ସେ ମହିଳା ଜଣକୁ ଦେଖି ସାରିଲା ପରେ ମୋତେ ଯାହା କହିଲେ, ମୁଁ ତାହା ଶୁଣି ସେଠାରେ କିଛି ସମୟ ପାଇଁ ସ୍ତମ୍ଭ ହୋଇ ଠିଆ ରହିଲି। ସେ କହିଲେ, ଏ ମହିଳା ଜଣକ 3 ଘଣ୍ଟା ପୂର୍ବରୁ ମରିସାରିଲେଣି। ମୁଁ ଏହା ଶୁଣି ତାଙ୍କୁ କିଛି କହିଲି ନାହିଁ ଏବଂ ଗାଡ଼ି ଧରି ମୋ ଘରକୁ ଫେରିଲି। ମୁଁ ଗାଡ଼ି ଚଲାଇବା ସମୟରେ ମୋ ମନରେ ଏତିକି ଚାଲୁଥିଲା, ଯଦି ସେ 3 ଘଣ୍ଟା ପୂର୍ବରୁ ମରିସାରିଲେଣି, ତେବେ ସେ ଡୋରଟିକୁ କିଏ ମାରୁଥିଲା? ଆଉ ମୋତେ କଲ୍ କିଏ କରିଥିଲା? ଆଉ କିଏ ତାଙ୍କ ପୁଅକୁ ମାରିଦେବ ବୋଲି ସେ କହୁଥିଲେ? ଏବେ ମଧ୍ୟ ସେ ଘଟଣାକୁ ମନେ ପକାଇଲେ ମୋ ଲୋମ ଟାଙ୍କୁରି ଉଠିଥାଏ